ଆପଣଙ୍କର ପରିଚୟ ଟିକେ ଦେବେ। ମୁଁ ମୀରାବାଇ ପାଣିଗ୍ରାହୀ କହୁଥିଲି ନୂଆପଡା କୁମନାରୁ। ଆଉ ଆପଣ କାଣା କରସନ୍? ମୋର ଗୋଟେ ଚ୍ୟାନେଲ ଅଛି କୁଶଲଜୀ ମୀରା ପୁରୋହିତ ବୋଲି, ମୁଁ କବିୟତ୍ରୀ ହେ ତାର ସାଙ୍ଗେ ଘରଣୀ ହେ। କବିତା ବି ଲେଖସନ୍? ହଁ କବିତା ବି ଲେଖସି। ମାନେ ଯେହେତୁ ଆପଣ ଗୋଟେ ନାରୀ କବି, ତେଣେ କବିତା ଲେଖବାର ଦିଗେ ତ ସମାଜ କେ ଶିକ୍ଷା ଦେଲା ବୋଲି ବହୁତ ଲେଖା ଲେଖିଥିବେ, ଆଉ ଆମର ସମାଜ ବି ଆପଣଙ୍କର କବିତାରେ ସୁଧୁରି ପାରୁଥିବା ଆମେ ନିଶ୍ଚୟ ଆମେ ଦେଖୁଛୁ। ଆଉ ଇହାଦେ ବର୍ତ୍ତମାନ ଯେନ୍ ମାନେ କୀର୍ତ୍ତନ ଜଗତରେ ଗୁଟେ ଗୁଟେ ଖରାପ କଲା ବାଦଲ ଛାଇ ଯାଇଛେ, ଯେନ୍ଟାକି ଦୀପାଞ୍ଜଳି ଦାସ, ସେ ଉପରେ ମତ କାଣା ରଖିବେ ଆପଣ? ହଁ ଆଜ୍ଞା, ମୁଇଁ ବି ଏ କଥା ଶୁଣିଛେ, ଆଉ ମୁଇଁ ଏଟା ମତ ରଖବାର ଲାଗି ଚାହୁଁଛେ ଯେ ମୁଇଁ ଦୁଇ ପକ୍ଷ କେ କିଛି କିଛି କହିବାର ଲାଗି ଚାହୁଁଛେ, ଯେନ୍ଟା ଶୁଣିଲେ କି ସମାଜ କେ କିଛି ଶିକ୍ଷା ମିଳିବା। ମୁଇଁ ଏଟା କହିବାର ଲାଗି ଚାହୁଁଛେ ଯେ ଗୋଟେ ନାରୀ ଗୋଟେ କେ ସ୍ୱାଧୀନତା ମିଳିଗଲେ ସେଇ ସେଥିର ଗଲତ ଫାଇଦା ନି ଉଠାବାର କଥା, ଭଲ ଦିଗେ ଯିବାର କଥା। ମନେକର ଘର ଲୋକ କି ପରିବାର ର ଲୋକ କି ସ୍ୱାମୀ ତାହାକୁ କେ ଷ୍ଟେଜ କେ ଛାଡିଲେ ବେଲେ ସେ ଖାଲି ସେ କଳା କେ ପ୍ରଦର୍ଶନ କରବାର କଥା, ଆଉ ତାମାନେ ତାର ବାହାରେ ଆଉ ଭୁଲ ବାଟ କେ ନି ଯିବାର କଥା, ସେ ସ୍ୱାଧୀନତା ର ଫାଇଦା ସେ ନି ଉଠାବାର କଥା। ଆମକୁ ନାରୀ ମାନକେ ଆଜିକାଲି ସ୍ୱାଧୀନତା ଦେଇଛେ ସରକାର, ଆଉ ସ୍ୱାଧୀନତା ମିଳୁଛେ ବୋଲକରି ଆମେ ସେଥିର ଗଲତ ଫାଇଦା ଉଠେଇ ଦଉଛୁ କେତେଟା ନାରୀ, ବେଲେ ସେଟା ନେଇ ହେବାର କଥା। ହେଟା ମୁଇଁ ଏକରେ କହିଲି ନାରୀ ମାନଙ୍କୁ, ଆଉ ଦୁଇରେ ମୁଇଁ ପୁରୁଷ ମାନଙ୍କୁ ତାମାନେ କହିବାର ଲାଗି ଚାହୁଁଛେ ଯେ ତୁମେ ତୁମ ସ୍ତ୍ରୀ କେ ଯଦି ଉଚିତ ସମ୍ମାନ ଦଉଛ, ତାହାକେ ଟିକେ ବିଶ୍ୱାସ କରୁଛ, ବେଲେ ଗଲତ ସ୍ତ୍ରୀ ହେଲେ ବି ସେ ଭଲ ବାଟକେ ଆସବା, ଆଉ ତାର ଚରିତ୍ର ଖରାପ ହେଲେ ବି ଭଲ ହେଇଯିବା ତାର ଚରିତ୍ର, ଆଉ ସେ ଗୋଟେ ଭୁଲ କଥା କରବାର ଆଗରୁ ଦସ୍ତଖତ ଲେଖା ଭାବବା, ଆଉ ଟିକେ ଟିକେ କଥାରେ ଯଦି ପିଟବ ମାରବ ଗାଲି ଗୁଲଜ କରବ ବେଲେ ସେ ଚିଚିଡା ହେଇକରି କେନ୍ତା କରି ଇ ଲୋକ ନୁ ମୁକଲିସି ବୋଲିକରି ସେ ଭାବବା। ଓ ହେନ୍ତା ପରିସ୍ଥିତି ହେଇଛେ, ଦୁଇ ପକ୍ଷର ଭୁଲ ଅଛେ, ମୁଇଁ ଜଣେ କେ ଭୁଲ ନି ବୋଲେ କି ଜଣେ କେ ଭଲ ନି ବୋଲେ, ସେ ଆଜ୍ଞାରେ ବି ଯଦି ପିଟା ମରା ଯଦି ନି କରିଥିତେ କି ଗାଲି ଗୁଲଜ ନି କରିଥିତେ ବେଲେ ବି ଇ ନାରୀଟା ନି ପଲେଇଥିତେ। ହଁ ଠିକ କଥା କହିଲେ, ତାଙ୍କର ଦୀପାଞ୍ଜଳି ଦାସ ର ତାଙ୍କର ସ୍ୱାମୀ ହଉଛନ୍ ଦୀନବନ୍ଧୁ ଦାସ। ଆଜ୍ଞା, ସମସ୍ତେ ତାଙ୍କୁ କହୁଛନ୍ତି ମତ ବିକ୍ରି ପିଟା ମରା କରସେ ବୁଝନ୍, ସେଟା ବି ସ୍ୱାମୀ ସ୍ତ୍ରୀ ଭିତରେ ଧରା ଯେନ କାଲି ଝଗଡା ହେସି ଆର ହଉଥିବା ବିଲ, ଆଉ ଯେନ୍ ପଲେଇ ଗଲେ ତେନେ ଦୀପାଞ୍ଜଳି ଦାସ ନିଜର ଝିଅ ଦିଟା ଛାଣିକିରି, ସେଟା ତେନେ କେତେ ଦୂର ତାକୁ ଲାଗି ଯୁକ୍ତିଯୁକ୍ତ ଯେନ୍ ଛାଣିକିରି ପଲେଇ ଗଲେ ଦୀପାଞ୍ଜଳି ଦାସ? ନାଇଁ ଆଜ୍ଞା, ଇଟା ତ ପୁରା ଭୁଲ ହେ, ଇଟା ଆମର ନାରୀ ସମାଜ କେ କଳଙ୍କ ହେ, ଯଦି ବି ପଲେଇ ଛନ୍ ସେ ବେଲେ ଇଟା ବହୁତ ଭୁଲ କାମ କରିଛନ୍, କାହିଁକି ଛୁଆ ଦୁଇଟାର ମୁହଁ କେ ଦେଖବାର କଥା, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି ବୋଲି ସମସ୍ତେ କହେସନ୍, ଆଉ ଯଦି ବି ବେଶୀ ସେ ଟର୍ଚର କଲେ ବେଶୀ ଯନ୍ତ୍ରଣା ଦେଲେ ସହି ନି ପାରିଲେ ବେଲେ କେତେ ଉପାୟ ଅଛେ ଦୁନିଆରେ ଆଜିକାଲ, ଇରା ଆଘର ଯୁଗ ନି ସେ ଯେ ଭିତରେ ଖାଲି କାନ୍ଦବ, ମଠ ହେଲାନ ମନ୍ଦିର ହେଲାନ କେତେ ପ୍ରକାର ସଂସ୍ଥା ହେଲାନ ନାରୀ ମାନଙ୍କର ଲାଗି, କେତେ ସରକାର ଉପାୟ ମାନେ ଦଉଛନ୍, ଦୁଇ ଝିଅ କେ ଧରିଥିତେ ଓ ସେ କେନ୍ ନାରୀ ସଂସ୍ଥା କେ ଯାଇଥିତେ ସେନ କାମ କରି କରି ଖାଇବାର ଲାଗି ବି ଦିଆ ହେସି, ସିଲେଇ କରିଥିତେ କେନ୍ ବଗିଚା ସଫା କରିଥିତେ ମଠ ମାନେ ଅଛେ ଭଗବାନଙ୍କର ମାଲ ଗୁନ୍ଥିଥିତେ, ତାମାନେ ତ ଗୋଟେ ଭକ୍ତି ଲାଇନ ର କୀର୍ତ୍ତନ ଗାୟିକା କେତେ ପ୍ରକାର ସେ କରିପାରିଥିତେ, ସେନ କୀର୍ତ୍ତନ ବି କରିଥିତେ ସେ ମଠରେ ମନ୍ଦିରରେ, ହେନ୍ତା ବି ବହୁତ ଅଛନ୍ ସଂସ୍ଥା ମାନେ, ଆଉ ଦୁଇଟା ଝିଅକେ ଧରିକି ଯାଇଥିତେ। ସେ ଦୀପାଞ୍ଜଳି ଦାସ ତାନେ କୀର୍ତ୍ତନ ସେ ନାଚିକରି ତାନେ ଇ ତାନେ ଆମର ଓଡିଶା ସାରା ଯେନ୍ ଗୋଟେ ନାଁ ଟେ ତାନେ କମେଇ ଦେଇଥିଲେ, ସେ କୀର୍ତ୍ତନ ତାଙ୍କର କୀର୍ତ୍ତନ ବର୍ତ୍ତମାନ ତ କିଛି ତାନେ କଳା ଦାଗ ଲାଗିଗଲା ତାନେ କୀର୍ତ୍ତନ ଜଗତରେ କଳା ଦାଗ ଲାଗିଲା, ସେ ଉପରେ କୀର୍ତ୍ତନ ଉପରେ କାଣା କହିବେ ତାଙ୍କର କୀର୍ତ୍ତନ ଉପରେ? ହଁ କୀର୍ତ୍ତନ ଉପରେ ମୁଇଁ ଏଇଟା କହିବାର ଲାଗି ଚାହୁଁଛେ ଯେ ନାରୀ ମାନଙ୍କୁ ଯେନ୍ ସ୍ୱାଧୀନତା ଅତି ମିଳୁଛି ଯେ ସେମାନେ ସେଥିର ଗଲତ ଫାଇଦା ତ ଏକ ଉଠଉଛନ୍, ବାକି ପୁରା ସବୁ ନାରୀ ମାନଙ୍କୁ ବି ଖରାପ ଭାବି ଦେବାଟା ବି ଭଲ ନି, ସେ କେତେଟା ନାରୀ ବି ଭଲ ଥିସନ୍, ଇ ଜଣେ କର ଲାଗି ସମସ୍ତଙ୍କୁ ବି ଭୁଲ ବୁଝି କରି ପୁରା ବନ୍ଦ କରିଦେବାଟା ବି ମୋର ମତରେ ଟିକେ ଭଲ ନି ସେ କେଁ ବୋଲି ଭାବୁଛେ, ଆଉ ସବୁ ସମସ୍ତଙ୍କର ମତ ବି ସମାନ ନି ଥାଏ, ଆଉ ବି କିଏ କାଣା ଭାବୁଥିବେ ବାକି ମୁଇଁ ଏନ୍ତା ଭାବୁଛେ, ଆଉ ଜଣେ ଭଲ ବି ହେଇଥିବେ, ଆମେ ଜଣେ କର ଲାଗି ପୁରା ସବୁ ନାରୀ ସମାଜ କେ ଖରାପ ବୋଲି ଦେବାଟା ବି ଭଲ ନି ସିଏ।
ଏଇଟା ଗୋଟେ କଳାର କଥା, ଆଉ ଜଣେ ବି ଭଲ ଗାଉଥିବେ ତାହାକୁ ବି ଜଣେ କଲେ ବନ୍ଦ କରିଦେବାଟା ଭଲ ନିସି। ହଁ, ଦୀପାଞ୍ଜଳି ଦାସ କେ ନେଇକିରି ଅନେକ ତାନେ ଆମର ସୋସିଆଲ ମିଡିଆରେ ଯେନ୍ ତାନେ ଭାଇରାଲ ହେଲା, ଇସୁ ହେଲା, ତାଙ୍କୁ ନେଇକିରି ଅନେକ ତାନେ ଆମର ୟୁଟ୍ୟୁବର ମାନେ ଭିଡିଓ ବନାଲେ। ତାଙ୍କର ସ୍ୱାମୀ ବି ନିଏ ବି କହିଲେ ଆସ ତାନେ ଭିଡିଓ ବନାବ, ଏ ଉପରେ ତାନେ କହିବ ମୋର ସ୍ତ୍ରୀ ବୋଧ ହୁଏ ତାନେ ଫ୍ରି ଆସବା କି ନି ଆସେ, ସେ ଉପରେ ତାନେ ଅନେକ ତାନେ ଭିଡିଓ ମାନେ ଭାଇରାଲ ହେଲା। ବେଲେ ସେଥିର ଉପରେ ମତ କାଣା? ହଁ, ସେଥିର ଉପରେ ମୁଇଁ ଆଉ ଗୋଟେ ମତ ଦେବାର ଲାଗି ଚାହୁଁଛେ ଯେ ଜଣେ ଥିଲା ବେଲକେ ତୁମେ ମୂଲ୍ୟ ତାନି ବୁଝବ ଆଉ ତାନେ ଉଚିତ ସମ୍ମାନ ନି ଦେବ, ଆଉ ସେ ପଲେଇ ଗଲେ ତାନେ କାନ୍ଦବ ମୁଡ ପିଟି ବେଲେ ଏଥର କିଛି ମୂଲ୍ୟ ନି ଥେ। ସେଇ ପ୍ରକାର ଦିନ ବନ୍ଧୁ ଦାସ ତାନେ ମୁଡ ପିଟି ପିଟି କାନ୍ଦୁଛନ୍ ପଲେଇ ଗଲା ପରେ, ଯା ପଲେଇ ଗଲା ପରେ ଆଉ ସେ ଥିଲା ବେଲେ ଯଦି ମୂଲ୍ୟ ବୁଝିଥିତେ ଉଚିତ ସମ୍ମାନ ଦେଇଥିତେ ବେଲେ ସେ ନି ଭାଗିଥିତେ, ମାର କେ ମହାଦେବ କେ ଭି ଡରେ ବେଲେ ସେ ଜଣେ କେତେ ହେଲେ ସହି ସହି ସହବା, ଏଇଟା ଭି ଗୋଟେ କଥା। ବାକି ଇ ଯେନ ଅଲଗା ଲୋକ ସାଙ୍ଗେ ଯିବାଟା ଏଇଟା ଭୁଲ କଲେ, ଓ ବହୁତ ପନ୍ଥା ଅଛି, ସରକାର ବହୁତ କିଛି କରିଛନ୍, କେତେ ସଂସ୍ଥା ଅଛି, କେତେ ଅନୁଷ୍ଠାନ ଅଛି, ଅଲଗା କେନକେ ବି ଝିଅ ମାନଙ୍କୁ ଧରିକରି ସେ ଯାଇଥିତେ, ପୁଲିସ ଅଛେ, କୋର୍ଟ ଅଛେ, କଚେରୀ ଅଛେ। ହଁ, ନିଜେ ଯଦି ତାଙ୍କର ସ୍ୱାମୀ ପିତାକୁ ପିଟିଲେ, ମତମାନ ପିଟା ମାରା କଲେ, ତାହେଲେ ନି ପଲେଇକରି ଗୋଟେ ଆଇନର ଆଶ୍ରୟ ନେଇଥିଲେ, ତାଙ୍କର ଦୁଇ ଝିଅ କେ ନେଇକରି ଆଇନର ଆଶ୍ରୟ ନେଇଥିଲେ ଆର କଡା ଜବାବ ମାଗିଥିଲେ ତାଙ୍କର ସ୍ୱାମୀ ଉପରେ, ଷ୍ଟେଟମେଣ୍ଟ ନେଇ ପେଥିଲି, ସେ କାଁ କାଁ ହେଲେ ସେ ନିକଳେ ଆମ ଦୀପାଞ୍ଜଳି ତା। ହଁ, ସେଟା ସେ କରିପାରିଥିତେ, ବାକି ପଲେ ଯିବାଟା ଭଲ ନି ହେଲା, କାରଣ ତାକର ଗୁଟେ ଲୋକ ଲାଗି କୀର୍ତ୍ତନ ଜଗତରେ ଯେନ୍ ଦାଗ ଲାଗଲା ଏଇଟା ଭଲ ନି ସିଏ, ଆଉ ତାଙ୍କର ଦୁଇ ଦୁଇଟା ଝିଅ କେ ଜୀବନ କେ ବି ସେ ତାନେ ଭାବି ନେଇ ପାରିଲେ ପଲେ ଗଲେ। ହଁ, ଦୁଇଟା ଝିଅ ତାନେ ତାକର ସେମାନେ ପୁଅ ନି ସେ ଝିଅ ଦୁଇଟା ଆନ। ଆଉ ଗୋଟେ କଥା ଭି ଇ ଝିଅ ମାନଙ୍କୁ ଦୀନବନ୍ଧୁ ଦାସଟା ସତର୍କ ହଉନ ଆଉ ଭଲ ବ୍ୟବହାର ଦଉନ, ତାଙ୍କ ସ୍ତ୍ରୀ କେ ଯେନ୍ତା ଖରାପ ବ୍ୟବହାର ଦଉଥିଲେ, ପିଟୁଥିଲେ, ମାରୁଥିଲେ, ଝିଅ ଦୁଇଟା କେ ଭଲ ବ୍ୟବହାର ଦଉନ, ଭଲ ମନୁଷ ତ ହେଇନି ପାରିଲେ ଭଲ ବାପାଟେ ହେଲେ ହଉନ, ସେ ଯେନ୍ତା କି ଝିଅ ଦୁଇଟା ଭଲ ହେଇକି ରହିବେ, ତାଙ୍କର ପାଖେ ଆଉ ସ୍ନେହ ଆଦର ତାହାଙ୍କୁ ଦେବେ। ସ୍ତ୍ରୀ କେ ସମ୍ମାନ ଦେଇନି ପାରିଲେ ଆଉ ନିଜର ତାନେ ସେ ଝିଅ ଦିଟା କେ ସମ୍ମାନ ଦଉଛନ୍, ସେମାନେ ତାନେ ଜୀବନରେ ଭଲ ମଣିଷ ଟିକେ ସେମାନେ ହେବେ, ସେନୁ ତାନେ ସେ ଶିକ୍ଷା ଲାଭ କରୁନ୍। ମାନେ ଦୀନବନ୍ଧୁ ଦାସ ତାଙ୍କର ସ୍ତ୍ରୀ ନୁ ଯେନ୍ ଶିକ୍ଷାଟା ପେନି ପାରିଲେ, ତାଙ୍କର ଝିଅ ଠାନେ ଯେନ୍ ଶିକ୍ଷା ପାଇବେ ସେଇ ତାନେ ବାଟରେ ସେ ଚାଲୁ। ହଁ, ସେ ଝିଅ ମାନେ ଯେନ୍ତା ସଂସ୍କାର ପାଇବେ, ତାକୁ ନୁ ସ୍ନେହ ପାଇଲେ ସେମାନେ ସଂସ୍କାର ପାଇବେ, ଆଉ ସେମାନଙ୍କୁ ହେନ୍ତା ଟର୍ଚର ନି କରୁନ୍ କି ପିଟା ମରା ହାତ ନି ଉଠୁନ୍ ଝିଅ ମାନଙ୍କୁ, ଏଇଟା ମୋର ଅନୁରୋଧ ହେ। ଆଉ ଆମେ ଶେଷ କଥା ହେମା, ତାହେଲେ ଆବା ଯେନ୍ କୀର୍ତ୍ତନ କେ ନେଇ ଯଦି ଦୀପାଞ୍ଜଳି ଦାସ ଯେନ ବି ଥିବେ ଫିରି ଆଇବେ, ଯଦି ଘରକେ ବି ଯଦି ଫିରି ଆଇବେ କି ଯେନ ବି ଥାନ, ଯଦି କୀର୍ତ୍ତନ ସେ କରିପାରିବେ କେ ପୁଣି ଥରେ କୀର୍ତ୍ତନ କରିକି ପୁଣି ଥରେ ଦର୍ଶକ ମାନଙ୍କୁ ମନ ମାନେ ଖୁସି କରି ପାରିପାରିବେ ଆଗର ବାଗି? ନାଇଁ, କୀର୍ତ୍ତନ ସେ ଆଉ କରିନି ପାରନ, କାହିଁଲେ ଯେ କି କାରଣ ସେ ଭୁଲ କାମଟେ କରିଦେଲେ, ସେ ଯଦି ଅଲଗା କିଛି ଆଶ୍ରୟ ନେଇଥିତେ ଆଉ ଛାଡ଼ପତ୍ର ତାହାକୁ ଦେଇପାରିଥିତେ ଆଉ ସମସ୍ତଙ୍କ ଲୋକ ଲୋଚନରେ ଯଦି ବିହା ହେଇଥିତେ ଅଲଗା ଜଣିକେ ବେଲେ କିଛି କଥା ନି, ସେଟା ଯେହେତୁ ଲୁକିକରି ଭାଗି ଗଲେ ଗୋଟେ ଅପବିତ୍ର ହେଇଗଲେ ନ ସେ, ଆଉ ସେ କୀର୍ତ୍ତନ କରିନି ପାରନ। ବାକି ତାକର ଲାଗି ବାକି ନାରୀ ମାନଙ୍କୁ କୀର୍ତ୍ତନ ଛଡ଼ାବାଟା ଭଲ ନି ସିଏ ବାଇଟ ଦେଲେ ଆମର ଦୀପାଞ୍ଜଳି ଦାସ ଉପରେ, ଦୀନବନ୍ଧୁ ଦାସ ଉପରେ, ତାଙ୍କର ଝିଅ ଉପରେ। ସେଥିର୍ ଲାଗି ଆମର ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।